ପ୍ରଭୁଙ୍କ ଉତ୍ତର ଦିଗରେ ହୋଇଛି ସୁଉଚ୍ଚ ଓ ଆକର୍ଷଣୀୟ ତୋରଣ, ଅଥଚ ପ୍ରଭୁଙ୍କ ମୁଖପଟ ଶ୍ରୀହୀନ। ଗଜପତିଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ପୁରାତନ ମନ୍ଦିର ଚାରୋଟି ଗ୍ରାମ ଯଥା ପଲ୍ଲା, ପାନବରଜ, ଭାଲିଆବାଡ଼ି ଓ ଗଡ଼ଖୋର୍ଦ୍ଧାର ଗ୍ରାମବାସୀ ସତ୍ତ୍ୱାଧିକାରୀ ଅଟନ୍ତି। ଚାରୋଟି ଗ୍ରାମର ଅଧିବାସୀଙ୍କ ପ୍ରତିନିଧିଙ୍କ ଦ୍ୱାରା ନିର୍ମାଣ ହୋଇଛି କି ଟ୍ରଷ୍ଟ? ଉତ୍ତର ପଟ ଆକର୍ଷଣୀୟ ଓ ପଶ୍ଚିମ ପଟ ଅବହେଳିତ ହେବା ପଛରେ ଅଛି କି ସ୍ୱାର୍ଥକୈନ୍ଦ୍ରିକ ଅଭିସନ୍ଧି? ମନ୍ଦିରର ଉନ୍ନତି କ'ଣ ହେଉଛି, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ବଂଶାନୁକ୍ରମିକ ସେବାୟତଙ୍କ ସ୍ୱାର୍ଥ ଚିନ୍ତା କାହାର ଅଛି ତ? କାହିଁକି ପଲା ମୌଜାରେ ଅଧିଷ୍ଠିତ ଶ୍ରୀ ଶ୍ରୀ ଲୋକେଶ୍ୱର ଦେବଙ୍କ ମନ୍ଦିରରେ ପଲ୍ଲା, ଲୋକେଶ୍ୱର, ପାନବରଜ ଆଦି ଗ୍ରାମବାସୀ ଅନ୍ୟାୟ ବିରୁଦ୍ଧରେ ନୀରବ ରହୁଛନ୍ତି? କାହିଁକି ଆଜି ପର୍ଯ୍ୟନ୍ତ ଏକ ପଞ୍ଜୀକୃତ ଟ୍ରଷ୍ଟ ନିର୍ମାଣ ହୋଇପାରିଲା ନାହିଁ? ଏହାର ଉତ୍ତର କାହା ପାଖରେ ଅଛି? ବାବୁ ବିଜୟ ପ୍ରଧାନ ନିଜକୁ ସତ୍ତ୍ୱାଧିକାରୀ ପ୍ରମାଣ କରିବା ପଛରେ କିଛି ସତ୍ତ୍ୱଲିପି କିମ୍ବା ବିଧିବଦ୍ଧ ପ୍ରମାଣ ଅଛି କି? କାହିଁକି ପଲ୍ଲା ତୋଟାପଡ଼ା ଗ୍ରାମ ପଞ୍ଚାୟତର ରାଜନୈତିକ ଇଚ୍ଛାଶକ୍ତି ମହାଦେବଙ୍କ ମନ୍ଦିର ପ୍ରତି ନିଷ୍କ୍ରିୟ? କିଏ ସେହି ଭସ୍ମାସୁର, ଯିଏ ବାଧକ ସାଜିଛି ମହାଦେବଙ୍କ ସମ୍ମୁଖ ଭାଗର ତୋରଣ ନିର୍ମାଣ ପାଇଁ? ବାବୁ ବିଜୟ କୁହନ୍ତି ଯେ ମନ୍ଦିର ଆୟ ତୁଳନାରେ ବ୍ୟୟ ଅଧିକ। ତେବେ ଏ ଅଧିକ ଖର୍ଚ୍ଚ କିଏ ଭରଣ କରନ୍ତି ଓ କାହିଁକି? ପ୍ରଭୁଙ୍କ ନିଜର ଜମି ଖଞ୍ଜା ସତ୍ତ୍ୱେ ସମ୍ମୁଖ ତୋରଣ ନିର୍ମାଣରେ ବାଧା କେଉଁଠି ଅଛି? ଖର୍ଚ୍ଚର ହିସାବ ମନ୍ଦିର ପରିସରରେ ଟାଙ୍ଗି ଦେବା ଅର୍ଥ ଏହା କୌଣସି ଅଡିଟରଙ୍କ ଦ୍ୱାରା ଅଡିଟ୍ ହୋଇଛି କି? ଏହାର ସ୍ପଷ୍ଟୀକରଣ କିଏ ଦେବ? ଆମ୍ଭେ ବାବୁ ବିଜୟ ପ୍ରଧାନଙ୍କ ସଚ୍ଚୋଟତା ଉପରେ ବିଶ୍ୱାସ କରୁନାହୁଁ, କିନ୍ତୁ ନିୟମ ଓ ବିଧିବଦ୍ଧ ଭାବରେ ସବୁ ଠିକ ଅଛି ବୋଲି କିଏ ସ୍ପଷ୍ଟୀକରଣ ଦେବ? ଆମର ପ୍ରସଙ୍ଗ ମନ୍ଦିର ଆୟ ବ୍ୟୟ ନୁହେଁ, ପ୍ରଭୁଙ୍କ ସମ୍ମୁଖ ଭାଗ ତୋରଣ ସମ୍ପର୍କରେ। ଏହି ସଙ୍ଗୀନ ସମସ୍ୟା ପ୍ରତି ଯଦି ପଲାତୋଟାପଡ଼ା ଗ୍ରାମ ପଞ୍ଚାୟତର ରାଜନୈତିକ ଇଚ୍ଛାଶକ୍ତି ଓ ବିଧିବଦ୍ଧ ନିରପେକ୍ଷ ଟ୍ରଷ୍ଟ ନିର୍ମାଣ ହେବ, ତେବେ ଭକ୍ତ ପ୍ରଭୁଙ୍କ ସମ୍ମୁଖ ଭାଗରେ ମନ୍ଦିରକୁ ଯିବାକୁ ଆଗ୍ରହ ପ୍ରକାଶ କରିବେ।